ଆଶୀର୍ବାଦ ଦେବି ମା ଶାନ୍ତି ହଁ ଆପଣ ମୋ ସ୍ୱାମୀ କି ଦେଖିଥିଲେ ତୁ କିଏ କଣ ଚିହ୍ନି ହେଲାନି ସାତେ ମୁଣ୍ଡିଆଟା ମାରିଲୁ ହଉ ମୁଣ୍ଡିଆଟା ମାରିଲୁ ଯେ କଣ ସ୍ୱାମୀ କି ଦେଖିଲେ କୋଉ ସ୍ୱାମୀ ତୋରିଲ ମୋ ସ୍ୱାମୀ କୋଉ ସ୍ୱାମୀ ମୋର କେତେଟା ସ୍ୱାମୀ କି ତୋର କେତେଟା ସ୍ୱାମୀ ଆପଣ ତ କିଛି ଜାଣୁନାହାନ୍ତି ଆଉ ଶାନ୍ତି ମୋର ପରା ଗୋଟିଏ ବୋଲି ସ୍ୱାମୀ ସ୍ୱାମୀ ନା କଣ ସ୍ୱାମୀ ନା କେମିତି ପାଟିରେ ଧରିବି କହିଲେ ଆଉ ନା ଟିକେ ଧରିଦେ ଧରିଦେବି ଏଠି ପରା ଗାଁ ଲୋକ ବସିଛନ୍ତି ମୋ ଘରଟା ମୋ ଘରଟା ପରେ ସେଇ ବାରିପଟେ କୋଉ ବାରିପଟେ ସେଇ ବାରିପଟେ କୋଉ ବାରିପଟେ ଆପଣ ବୁଝିପାରିବେନି ଆପଣଙ୍କୁ ଯେତିକି ପଚାରୁଛି ଆପଣ ସେତିକି କୁହନ୍ତୁ ଯେତିକି ପଚାରା ହଉଛି ତ ସେତିକି କହ କୋଉ ବାରିପଟେ ଆପଣଙ୍କ ବାରିପଟେ ଆମ ବାରିପଟେ ନାଇଁ ଆଉ ଏ ଟୁକୁନି ଭାଇର ବାରିପଟେ ଓ ଟୁକୁନି ଭାଇର ବାରିପଟେ ହଁ ପାଟା ସେଇଆ କହୁନୁ ଆପଣ ଦେଖିଛନ୍ତି ଆଲୋ ମା ଶାନ୍ତି ତୁ ସନା ସେଠି ସ୍ତ୍ରୀ କି ହଁ ପରା ଆଚ୍ଛା ପରା ତୁ ସନା ସେଠି ସ୍ତ୍ରୀ ଆଉ ତୁ ଚିହ୍ନି ହଉନି ତୁ କଣ ମୁଣ୍ଡରେ ନାଲି ନାଲି କଣ ଫୁଲ ନା ପର ଫୁଲ ସାରେ ଫଳ ସାରେ ଆପଣ ପରା ସାରେ ଶାନ୍ତି ହଁ ଆପଣ ଦେଖିଥିଲେ କାହାକୁ ସନାକୁ ହଁ ପରା ଆମା ସେ ପରା କିଛି ସମୟ ଭିତରେ ବୁଝିଲୁ କି ମା ନାଇଁ ମା ଏଇ ଗାଁ ଦାଣ୍ଡ ପଟେ ଦେଇକି ଯାଇଛି ଏଇ ଗାଁ ଦାଣ୍ଡ ପଟ ହଁ ସତ ହଁ ପରା ମୁଁ ଏବେ କଣ କରିବି ଶାନ୍ତି ହଁ ମୁଁ ଏବେ କଣ କରିବି କଣ କରିବୁ କହୁନାହାନ୍ତି କଣ କରିବୁ ହଁ ଗୋଟେ କାମ କର କହୁନାହାନ୍ତି ସମୁ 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 ତା ସାଙ୍ଗରେ ବୁଲୁଥିଲା ସତ ହଁ ପରା ହେ ବାଡ଼ିଖିଆ ହେ ବାଡ଼ିଖିଆ ଗଞ୍ଜେଇ ପୁଳେ ଟଣେଇ ଦେଇଥିବ ନା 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 ତାଙ୍କୁ ବେଶୀ ନିଶା ଚଢିବା ଆଗରୁ ମୁଁ ଯାଉଛି ତାଙ୍କ ପାଖକୁ ପଳେଇ ହଁ ତୁ ଯା ତା ପାଖକୁ ଯା ହେଲା କି ଖୋଜିଲେ କହିବୁ ସାନ୍ତିକୁ ମତେ ପଠେଇଛନ୍ତି ହେଲା ଆପଣ ମୋ ପଛେ ପଛେ ଟିକେ ଆସୁଥିବେ ମୁଁ ଯିବିନି ରବି ଭାଇକି ପଠଉଛି ସେ ପଛେ ପଛେ ଯାଉଛି ହଁ ପରା କହିଦେଲୁ ହଁ ପରା ମୁଁ ଯାଉଛି ବାହାର ପଟେ ଓହଳିଥିଲା ଭିତର ପଟକୁ ଯାଇଛି କୋଉ ତାଲା କି ତୋର ଘରେ ଚୋର ପଶିଗଲା କି ଆଉ କି ଜାଣି ମୁଁ ଟିକେ ଡାକୁଛି ହଁ ଡାକିଲୁ ଧୀରେ ଧୀରେ ଡାକୁଛି ହଁ ଆରେ ମୋ ଘର ଭିତରେ କି ଅଚକ ପାଟ ଖୋଲ ଆରେ ମୋ ଘର ଭିତରେ କି ଅଛ କପଟ ଖୋଲ ନା ଆରେ ମୋ ଘର ଭିତରେ କି ଅଛ କପଟ ଖୋଲ ଶାନ୍ତି ହଁ ମୋ ଘର ଭିତର କପଟ ଫିଟୁନି କି ଭିତର ପଟୁ କିଛି ଶବ୍ଦ ଶୁଭୁନି ଶୁଭୁନି ନା ପରା ତୁ ଗୋଟେ କାମ କଲୁ ଭଲ କିଟେ ଦେଖୁନୁ ଭଲରେ ହଁ ପରା ଟିକେ ବତେଇ ଦଉନାହାନ୍ତି ମୁଁ ବତେଇବି ହଁ ପରା ଅଛି ପାଖରେ କହୁନାହାନ୍ତି ଅଛି ପାଖରେ କଣ ଲେଖି ହଁ ଆପଣ ତ କହୁନାହାନ୍ତି ଖାଲି ମୁଁ ଯାହା କହୁଛି ରୁମ ଭାଇ କହିଲେ ପରା ମୁଁ କହିବି କଣ ହଁ ପରା ତାଙ୍କୁ ସିଏ ନୁହଁ କହିବାକୁ ତାଙ୍କର ଅଛନ୍ତି ବିଳମ୍ବ କର ନା ବୁଝିଲୁ କି ମୁଁ ଡାକୁଛି ମୋ ଘର ଭିତରେ କିଏ ପଡିଛି ମୋ ମନ ଆଉ ସମ୍ଭାଳୁନି ମୁଁ ଯାଉଛି ଟିକେ ପଦେ ଗୀତ ଗାଇକି ତାକୁ ଡାକିବି ମୋ ଘର ଭିତରେ କିଏ ଅଛ କପାଟ ଖୋଲ ମୋ ଘର ଭିତରେ କିଏ ସେ ଅଛି କବାଟ ଖୋଲ
Santi, mau ibu kau baca kau bangkuti, apaan tiket dulu rumah ti joki ti be? Aci, acha, hari mau keluar bintir kau acha kau baca kholo, hari mau keluar bintir kau acha kau baca kholo na, kholi bana bangki be, kiri mau keluar bintir pasi ki, raja niti jaluji, tar raja niti mau cari doji, hari mau keluar bintir kau acha kau baca kholo. हे प्रभु हे हरे राम कृष्ण जगन्नाथ प्रेमानंद ये क्या हुआ शांति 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 बुद्ध शांति बुद्ध शांति मते खाइला लो मुपा केरे बडा भूत है जी शांति भूत शांति कौन जगन्नाथ हरे कृष्ण प्रेमानंद कौन कहिलु रे शांति एटा जानी परिबेनी एटा बे रील्स रे गांटू छी हे प्रभु हे हरे कृष्ण जगन्नाथ प्रेमानंद ये क्या हुआ तुम जानी न दरवाजा तोड़ दिया कृष्णा शांति तू तो बसे थिलु आज्ञा शांति पर असुविधा कोन हला जगन्नाथ प्रेमानंद शांति हां मु बसीथिली गोटे यही बड़ो पत्थर आसी मो पिटी डालो किनी मारा होला घर भीतर शून्य टारे कोड़ पत्थर टे आसीओ माकेडा पत्थर नहीं एटा माकेडा पत्थर ना हो एटा आउ को कोला मुगुनी पत्थर डा कृष्णा शांते तो घरे के कहि पत्थर फिगिला शांते सेया कहू छी भूत भूत मोपा शांते एटी एटी ठिया छी बोपा गलो पिटी